ଆଜିର ଏହି କାର୍ଯ୍ୟକ୍ରମରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଭୂଗୋଳ ଶ୍ରେଣୀ ଷଷ୍ଠ। ତ ପୃଥିବୀ ଓ ସୌରଜଗତ ଉପରେ ଆଧାରିତ ବିଷୟବସ୍ତୁଟିକୁ ଜାଣିବା। ଆଚ୍ଛା ପିଲାଏ, ଏହି ବିଷୟବସ୍ତୁ ଜାଣିବା ପୂର୍ବରୁ ଚାଲ ଆମେ କେତେକ ପ୍ରଶ୍ନ ଆଲୋଚନା କରିବା। ଆଚ୍ଛା କହିଲ, ଆମେ ବାସ କରୁଥିବା ଗ୍ରହର ନାମ କ'ଣ? ହଁ, ପୃଥିବୀ। ଠିକ୍ ଅଛି। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନ, ଆମ ପୃଥିବୀ ଦିନବେଳେ କାହାଠାରୁ ଆଲୋକ ଉତ୍ତାପ ପାଏ? ସୂର୍ଯ୍ୟ। ବହୁତ ସୁନ୍ଦର। ଆଚ୍ଛା ପିଲାଏ, ଏହାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ରାତିରେ ଆମେ ଆକାଶରେ କ'ଣ କ'ଣ ସବୁ ଦେଖୁ? ହଁ, ଚନ୍ଦ୍ର, ନକ୍ଷତ୍ର, ଅନେକ ଉଜ୍ଜଳ ପିଣ୍ଡ। ତାହେଲେ ଏଇ ଯେଉଁ ପୃଥିବୀ, ସୂର୍ଯ୍ୟ, ନକ୍ଷତ୍ରପୁଞ୍ଜ ଏଇସବୁ ଗୋଟିଏ ଗୋଟିଏ କ'ଣ ନା ସେ ବିଷୟରେ ଜାଣିବା। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଏ। ରାତିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଓ କେତେକ କମ୍ ଉଜ୍ଜଳ ଦିଶନ୍ତି। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ। ତୁମେ ଭାବୁଥିବ ଦିନବେଳେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? କାରଣ ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ଓ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଓ ଉଜ୍ଜଳ। ପୃଥିବୀ ଠାରୁ ସେମାନେ ବହୁତ ଦୂରରେ ଥିବାରୁ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂର ଅତିକ୍ରମ କରେ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଅର୍ଥାତ୍ ଏକ ଆଲୋକ ବର୍ଷ ମାନେ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର ଅତିକ୍ରମ କରିଥାଏ। ଏହାକୁ ଏକ ଆଲୋକ ବର୍ଷ କହନ୍ତି। ନକ୍ଷତ୍ର ସମୂହକୁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କୁହାଯାଏ। ଆମର ସପ୍ତର୍ଷି ମଣ୍ଡଳରେ 7ଟି ତାରା ଅଛନ୍ତି, ଯାହା ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି ଦେଖାଯାଏ। ଏହି ନକ୍ଷତ୍ରମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରିଚି। ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟି ହେଉଛି ଧ୍ରୁବ ତାରା। ଏହି ତାରକା ସାହାଯ୍ୟରେ ରାତିରେ ଉତ୍ତର ଦିଗ ସ୍ଥିର କରାଯାଏ। ଏହାକୁ ମେରୁ ତାରକା ମଧ୍ୟ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଓ ଉତ୍ତାପ ନାହିଁ। ଏଗୁଡ଼ିକ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ। ଆମ ପୃଥିବୀ ଗୋଟିଏ ଗ୍ରହ। ତ ପିଲାଏ, ଚାଲ ଆମେ ଯାହା ସବୁ ପଢ଼ିଲେ ତାକୁ ନେଇ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। ବନ୍ଧୁନି ମଧ୍ୟରୁ ସେ ଉଦୟ ଶୂନ୍ୟସ୍ଥାନ ପୂରଣ କର। ତ ଏଇ ଯେଉଁ ଦିଆଯାଇଛି ପ୍ରଶ୍ନ ଗୁଡ଼ିକ ତୁମେ ତୁମ ନିଜ ଖାତାରେ ଲେଖିବ ଏବଂ ନିଜ ଖାତାରେ ଲେଖି ପୁଣି ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ହ୍ୱାଟ୍ସଆପ୍ରେ ତୁମମାନଙ୍କ ପାଇଁ ଏକ PDF ମୁଁ ତଳେ ଦେଇଛି। ଧନ୍ୟବାଦ। ଠିକ୍ ଅଛି।